ଆମ ଓଡ଼ିଶାରେ ମହିଳାମାନେ ଅନେକ ଓଷା ବ୍ରତ ପାଳନ କରନ୍ତି। ସେମାନଙ୍କର ଯେଉଁ ସ୍ୱାମୀଙ୍କର ମଙ୍ଗଳ କାମନା କରି, ସନ୍ତାନମାନଙ୍କର ମଙ୍ଗଳ କାମନା କରି, ଏବଂ ଏକ ଝିଅଟିଏ ସେ ତାର କାମନା କରେ, ତାଙ୍କର ଭାଇଙ୍କର ମଙ୍ଗଳ କାମନା କରି ସେ ମଧ୍ୟ ଅନେକ ଓଷା ବ୍ରତ ମଧ୍ୟ ପାଳନ କରନ୍ତି। ଏହିଭଳି ଓଷା ବ୍ରତ ମଧ୍ୟରେ ଆମର ଓଡ଼ିଶାରେ ଏକ ପ୍ରସିଦ୍ଧ ଓଷା ମଧ୍ୟ ପାଳନ କରାଯାଏ, ଯାହାକି କୁହାଯାଏ ଯେଉଁ ଦ୍ୱିତୀୟା ଓଷା ବା ତାକୁ କୁହାଯାଏ, ଦୂତୀ ବାହାର ଓଷା ମଧ୍ୟ କୁହାଯାଏ, ଏବଂ ପଶ୍ଚିମ ଓଡ଼ିଶାରେ ତାକୁ ଭାଇ ଜିଉନ୍ତିଆ ପୁଅ ଜିଉନ୍ତିଆ ଓଷା ଭାବରେ ମଧ୍ୟ ତାକୁ ପାଳନ କରାଯାଏ। ପୁଅମାନଙ୍କର ଯେଉଁ କଲ୍ୟାଣ ନିମନ୍ତେ, ଯେଉଁ ପୁତ୍ରମାନଙ୍କର ଦୀର୍ଘ ଏବଂ ନିରାମୟ ଜୀବନଯାପନ ନିମନ୍ତେ ଏଇ ଯେଉଁ ପର୍ବତୀ ଯେଉଁ ଓଷାଟି ପାଳନ କରାଯାଏ ପଶ୍ଚିମ ଓଡ଼ିଶାରେ, ତାକୁ ପୁଅ ଜିଉନ୍ତିଆ ଓଷା ଭାବରେ ପାଳନ କରାଯାଏ। କିନ୍ତୁ ଆମର ଉପକୂଳ ଓଡ଼ିଶାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ଏଇଟାକୁ ପାଳନ କରାଯାଏ ଆମର ଦ୍ୱିତୀୟା ଓଷା ଭାବରେ। ଏଇ ଯେଉଁ ଓଷାଟି ଦ୍ୱିତୀୟା ଓଷା ବା ଦ୍ୱିତୀୟ ବାହାରଣ ଓଷା ଭାବରେ ଏହାକୁ ଖୁବ୍ ଆଡ଼ମ୍ବର ସହକାରେ ସେମାନେ ପାଳନ କରନ୍ତି। ତେଣୁ ଓଡ଼ିଆ ସଂସ୍କୃତିରେ ଏଇ ଯେଉଁ ଦ୍ୱିତୀୟ ବାହାର ଓଷା ବା ଦ୍ୱିତୀୟା ଓଷାର ମହତ୍ତ୍ୱ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଏବଂ ଏଇଟା ସହରାଞ୍ଚଳ ଠାରୁ ଆରମ୍ଭ କରି ଆମର ଓଡ଼ିଶାର ଗ୍ରାମାଞ୍ଚଳର ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ମହିଳା ଏଇ ଯେଉଁ ଓଷା ସେମାନେ ପାଳନ କରନ୍ତି, ଏବଂ ଏଇ ଓଷାର ମଧ୍ୟ ଅନେକ ଗୁରୁତ୍ୱ ମଧ୍ୟ ବହନ କରିଥାଏ। ତେବେ ପ୍ରତିଟି ଓଡ଼ିଆଣୀ ସେମାନେ ଯେଉଁ ଆଧ୍ୟାତ୍ମିକ ଅନୁଚିନ୍ତନରେ ଏଇ ଯେଉଁ ଦ୍ୱିତୀୟା ଓଷାର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ପୌରାଣିକ କଥାବସ୍ତୁ ଅନୁଯାୟୀ ଆମର ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ କେତେକ ମଧ୍ୟ ପାଳନ କରନ୍ତି। ସପ୍ତମୀରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ, ଏବଂ ଅନେକ ମଧ୍ୟ ଅଷ୍ଟମୀରେ ଏଇ ଯେଉଁ ଓଷାଟିକୁ ପାଳନ କରନ୍ତି। ଏବଂ ଯେଉଁ ଆମର ଏଇ ଯେଉଁ ହିନ୍ଦୁ ବ୍ରତବିଧାନ ଅନୁଯାୟୀ ଯେଉଁ ସଧବା ନାରୀମାନେ ଏଇ ଯେଉଁ ଓଷା ପାଳନ କରନ୍ତି, ଏଇ ଯେଉଁ ଦ୍ୱିତୀୟା ଓଷା ବା ଦ୍ୱିତୀୟ ବାହାନ ଓଷାକୁ ସଧବା ନାରୀମାନେ ବିଶେଷ ଭାବରେ ପାଳନ କରନ୍ତି। ଏବଂ ସେହିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଓଷାଟିକୁ ପୁଅ ଜିଉନ୍ତିଆ ଓଷା ଭାବରେ ମଧ୍ୟ ସଧବା ମହିଳାମାନେ ସେମାନଙ୍କର ପୁତ୍ରଙ୍କର ବା ସନ୍ତାନମାନଙ୍କର ଯେଉଁ ଦୀର୍ଘ ଏବଂ ନିରାମୟ ଜୀବନଯାପନ ନିମନ୍ତେ ଏଇ ଯେଉଁ ବ୍ରତଟି ସେ ପାଳନ କରନ୍ତି। ଏବଂ ଏଇଥିରେ ପଶ୍ଚିମ ଓଡ଼ିଶାରେ ଏଥିରେ 108 ଦୁବ ଏବଂ ପୁଷ୍ପ ଦେଇ ସେ ଦେବୀଙ୍କର ଉପାସନା କରନ୍ତି, ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ସେମାନଙ୍କର ସନ୍ତାନମାନଙ୍କର ସର୍ବବିଧ କଲ୍ୟାଣ ହେଉ। ଏବଂ ସେହିଭଳି ଭାବରେ ଆମର ଯେଉଁ ଉପକୂଳ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ଏଇ ଯେଉଁ ପବିତ୍ର ଦିନ କ'ଣ ହୁଏ ନା, ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ମଧ୍ୟ ଏଇ ଦିନ ମହିଳାମାନେ ସେମାନେ ଜୀବିତ ବାହନ ଓଷା ମଧ୍ୟ ସେମାନେ ପାଳନ କରନ୍ତି। ଜୀବିତ ବାହନ ଓଷା ଯିଏକି ଜୀବିତ ବାହନ ସେ ସୂର୍ଯ୍ୟଙ୍କର ଏକ ରୂପ, ଏବଂ ସୂର୍ଯ୍ୟଙ୍କର ପୁତ୍ର ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। କିନ୍ତୁ ବିଶେଷ କରି ସେ ହେଉଛନ୍ତି ସୂର୍ଯ୍ୟଙ୍କର ଏକ ସ୍ୱରୂପ, ତେଣୁ ତାଙ୍କର ମଧ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କର ଆବାହନ କରି, ସୂର୍ଯ୍ୟଙ୍କର ଯେଉଁ ଜୀବିତ ବାହନ ରୂପକୁ ଆବାହନ କରି ତାଙ୍କର ପୁତ୍ରମାନଙ୍କର କଲ୍ୟାଣ ନିମନ୍ତେ ଏଇ ଯେଉଁ ଓଷା କରନ୍ତି, ଏବଂ ଯେଉଁଥିରେ ଭାଇର ଯେଭଳି ଭାବରେ ଭାଇର ମଙ୍ଗଳ କାମନା କରି ଭଉଣୀ ମଧ୍ୟ ସେଇ ଯେଉଁ ଅନେକ ପର୍ବ ପାଳନ କରନ୍ତି, ଏବଂ ସନ୍ତାନର ମଙ୍ଗଳ କାମନା କରି ମହିଳାମାନେ ମଧ୍ୟ ଅତି ନିଷ୍ଠାର ସହିତ ଅନେକ ବ୍ରତ ପାଳନ କରନ୍ତି। ଏବଂ ଆମର ଯଦି ସନ୍ତାନର ଯେଉଁ ହୃଷ୍ଟ ଖଣ୍ଡନ ନିମନ୍ତେ ଯେଉଁ ଓଷାଟି ପାଳନ କରାଯାଏ, ଯେଉଁ ସନ୍ତାନର ହୃଷ୍ଟ ଖଣ୍ଡନ ଏବଂ ସର୍ବମଙ୍ଗଳ କାମନା କରି ମାଆମାନେ ଏଇ ଯେଉଁ ଉପବାସ ପୂର୍ବକ ଏଇ ଯେଉଁ ଦ୍ୱିତୀୟ ଓଷା ସେମାନେ ପାଳନ କରନ୍ତି, ଯେଉଁଥିରେ ଏଥିରେ ସୂର୍ଯ୍ୟ ଉପାସନା ଏଥିରେ ରହିଛି, ବିଧି ରହିଛି। ସୂର୍ଯ୍ୟ ଉପାସନା ହେଉଛି ଯେଉଁ ମୁଖ, ଯେଉଁ ଦ୍ୱିତୀୟ ବାହନ ଯାହାକୁ କହୁଛୁ ସେ ହେଉଛି ସୂର୍ଯ୍ୟଙ୍କର ଗୋଟେ ରୂପ, ତେଣୁ ଏହାର ମୁଖ ହେଉଛି ଏ ଯେଉଁ ସୂର୍ଯ୍ୟ ଉପାସନା। ତେଣୁ ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ବା ଅଷ୍ଟମୀରେ ଏଇ ଯେଉଁ ଦ୍ୱିତୀୟା ଓଷାକୁ ଏଇଭଳି ଭାବରେ ପାଳନ କରନ୍ତି, ଏବଂ ତା ପରଦିନ ଯେଉଁ ଅଷ୍ଟମୀରେ, ବିଶେଷ କରି ଅଷ୍ଟମୀରେ ହେଉଛି କ'ଣ ନା ମୂଳାଷ୍ଟମୀ, ଏଇଟା ହେଉଛି ସାଧାରଣତଃ ଯେଉଁ ସଧବା ନାରୀମାନେ ସେମାନେ ଏଇ ଯେଉଁ ଓଷାର ଯେଉଁ ଦ୍ୱିତୀୟ ଓଷାର ଯେଉଁ ଅନ୍ନ ନାମ ଦ୍ୱିତୀୟ ବାହନ ଓଷା ସେମାନେ ଏଇଭଳି ଭାବରେ ପାଳନ କରନ୍ତି, ଯେଉଁ ମୁଁ କହିଲି ଯେ ନିଜର ସନ୍ତାନମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ। ଏବଂ ତାପରେ ଏଇ ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ଏଇ ଯେଉଁ ଦ୍ୱିତୀୟା ଓଷାରେ ସେମାନେ କ'ଣ କରନ୍ତି ନା, ବିଭିନ୍ନ ପନିପରିବା ଏଥିରେ ଆବଶ୍ୟକ ହୁଏ ନା, ଏଇ ଯେଉଁ ଦ୍ୱିତୀୟ ଓଷା କିଭଳି ପାଳନ କରିବେ ନା, ବିଭିନ୍ନ ପନିପରିବା ଯୋଗାଡ଼ କରାଯାଏ, ଏବଂ ସେଇଟାକୁ ଠାକୁରାଣୀଙ୍କଠାରେ ବା ଠାକୁରଙ୍କ ନିକଟରେ ସେ ନୈବେଦ୍ୟ ରୂପରେ ସେ ପରିବାକୁ ଅର୍ପଣ କରାଯାଏ। ତାପରେ ମହିଳାମାନେ ତ ନିର୍ଜଳ ଉପବାସରେ ରହିବେ ସେଦିନ, ଏବଂ ତା ଭିତରେ ଏ ଯେଉଁ ନିର୍ଜଳ ଉପବାସ ସହିତ ତାଙ୍କର ଯେଉଁ ହୃଦୟ, ତା ଭିତରର ଯେଉଁ ହୃଦୟ ସେ ସମର୍ପି ଦେଇଥାଏ ଠାକୁରଙ୍କର ପାଦପଦ୍ମରେ। ତାପରେ ଉତ୍କଳର ଯେଉଁ ଈଶ୍ୱରୀୟ ବିଶ୍ୱାସ ଅନୁଯାୟୀ ଆମର ବିଶ୍ୱାସରେ ଯେଉଁ ଅନ୍ୟାନ୍ୟ ଓଷା ଭିତରେ ଏଇ ଯେଉଁ ଦ୍ୱିତୀୟ ଓଷାର ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏବଂ ମହିଳାମାନେ ଯଦି ଦେଖିବେ ଆମର ଉପକୂଳ ଓଡ଼ିଶାରେ ଗୋଟେ ମହିଳା ପରିଣତ ବୟସରେ ସେ ପହଞ୍ଚିଥିଲେ ମଧ୍ୟ ଏ ଯେଉଁ ଦ୍ୱିତୀୟା ଓଷା ଦିନ ସେ ତାଙ୍କର ସେଇ ଯେଉଁ ବୟସ୍କା ଭଉଣୀଙ୍କ ଘରକୁ ଭାଇ ପାଖରୁ ବା କିମ୍ବା ତାଙ୍କର ପୁତୁରା ସେ ତାଙ୍କର ଦ୍ୱିତୀୟ ଭାର ତାଙ୍କ ଘରକୁ ଆସିଥାଏ। ଏଭଳି ମଧ୍ୟ ଅନେକ ଅଞ୍ଚଳରେ ଦେଖାଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଭଳି ମଧ୍ୟ ପାଳିତ ହୋଇଥାଏ। ଏବଂ କେତେକ ଏ ଯେଉଁ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଆଶ୍ୱିନ କୃଷ୍ଣ ଅଷ୍ଟମୀର ମୂଳ ଅଷ୍ଟମୀରେ
ଯେଉଁ ଓଷାକୁ ଅଧିକାଂଶ ଲୋକ ପାଳନ କରନ୍ତି, କିନ୍ତୁ ସପ୍ତମୀରେ ମଧ୍ୟ କରନ୍ତି। ଏଥିରେ ସୂର୍ଯ୍ୟପୁତ୍ର ଯେଉଁ ଦୂତୀବାହନଙ୍କର ଯେଉଁ ଏଥିରେ ମଧ୍ୟ ଆହୁରି କୁହାଯାଇଛି, ଏଥି ଯେଉଁ ଦୂତୀବାହନ ସୂର୍ଯ୍ୟଙ୍କର ପୁତ୍ର ଭାବରେ ମଧ୍ୟ ଅନେକ କଳ୍ପନା କରନ୍ତି ଏବଂ ତାଙ୍କର ମଧ୍ୟ ପୂଜା ଆରାଧନା କରାଯାଏ। ଏଥିରେ କ'ଣ ହୁଏ ନା ଯେଉଁ ପୁତ୍ରବତୀ ଏବଂ ଧନବତୀ ହେବା ପାଇଁ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଏ ଏବଂ ଓଷାର ଯେଉଁ ପରଦିନ ମୁଁ କହିଲି ଯେ ସମସ୍ତ ପନିପରିବା ଏବଂ ଫଳମୂଳକୁ ନେଇ ପ୍ରସ୍ତୁତ ହୁଏ, ଏକ ପ୍ରକାରର ସ୍ୱତନ୍ତ୍ର ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ। ତା ଦ୍ୱିତୀୟ ଘାଣ୍ଟ ନାମରେ ସେ ଲୋକ ଆମର ଯେଉଁ ଦ୍ୱିତୀୟ ଘାଣ୍ଟ ନାମରେ ଆମର ଓଡ଼ିଶାରେ ଅତ୍ୟନ୍ତ ଲୋକପ୍ରିୟ ଏବଂ ଓଡ଼ିଶାରେ ଯେଉଁ ଅନେକ ଯେଉଁ ଦ୍ୱିତୀୟ ଓଷାର ଯେଉଁ କିମ୍ବଦନ୍ତୀ ମଧ୍ୟ ରହିଛି, ସୁନ୍ଦର ସୁନ୍ଦର ଯେଉଁ କିମ୍ବଦନ୍ତୀ ଏବଂ କାହାଣୀ ମଧ୍ୟ ଏଇ ଯେଉଁ ଓଷାକୁ ନେଇ ମଧ୍ୟ ପ୍ରଚଳିତ ରହିଛି। ସେହିଭଳି ଗୋଟେ କାହାଣୀ ରହିଛି ଚିଲ ଏବଂ ଶିଆଳିକୁ ନେଇ, ଏଇ ଯେଉଁ କାହାଣୀ ଯେଉଁ ଦ୍ୱିତୀୟ ଓଷାକୁ ନେଇ ଚିଲ ଏବଂ ଶିଆଳିର କାହାଣୀ ଅନୁଯାୟୀ କାହାଣୀ ରହିଛି। କ'ଣ ହେଉଛି ନା ଗୋଟେ ଚିଲ ଏବଂ ଗୋଟେ ଯେଉଁ ଶିଆଳି ସେ ଏକ ଗଛ କରଡ଼ରେ ସେ ଦୁହେଁ ରହୁଥିଲା ଏବଂ ସେ ଦୁହେଁ ପରସ୍ପର ମାନେ ଭଉଣୀ ମାନେ ଦୁଇ ଜଣ ପରସ୍ପର ଭଉଣୀ ଭାବରେ ସେ ରହୁଥିଲା। ଥରେ କ'ଣ ହେଲା ନା ସେମାନେ କୌଣସି ସ୍ଥାନରେ ମହିଳାମାନେ ଯେଉଁ ଦ୍ୱିତୀୟ ଓଷା କରୁଥିବାର ସେମାନେ ଶୁଣିବାକୁ ପାଇଲେ ଏବଂ ପରଜନ୍ମରେ ଏଇ ଯେଉଁ ଦୁଇ ଜଣ ଯାକ କ'ଣ ହେଲେ ନା ମଣିଷ ରୂପରେ ସେମାନେ ଜନ୍ମ ହେଲେ। ସେମାନେ ମଣିଷ ରୂପରେ ଜଣେ ଜନ୍ମ ନେଲେ ଯେଉଁ ଚିଲ ସେ ନିଷ୍ଠାର ସହିତ ଯେଉଁ ପରଜନ୍ମରେ ଯେଉଁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଉଚ୍ଚକୂଳରେ ଜନ୍ମ ହେଲେ ଏବଂ ଆଉ ଜଣେ ମଧ୍ୟ ସେ ତାଙ୍କର ଟିକେ ନିଷ୍ଠା କମ୍ ଥିବାରୁ ସେ ମଧ୍ୟ ତାଙ୍କର ଟିକେ କମ୍ ପରିମାଣର ତା'ର ଫଳ ପାଇଲେ ଏବଂ ଦୁଇ ଜଣ ଯାକ ତ ଜନ୍ମ ନେଲେ ଏବଂ ଜଣେ ସାଧବ ପୁଅକୁ ବିବାହ କଲେ ମଣିଷ ରୂପରେ କନ୍ୟା ରୂପରେ ଜନ୍ମ ନେଇ ଜଣେ ସାଧବ ପୁଅକୁ ଜନ୍ମ ନେଇ ସେ ଧନବତୀ ଏବଂ ପୁତ୍ରବତୀ ହେଲେ କାରଣ ସେଇ ଯେଉଁ ବ୍ରତଟିକୁ ନିଷ୍ଠାର ସହିତ ସେ ଶୁଣିଥିଲା। ଆଉ ତାପରେ କିନ୍ତୁ ଯେଉଁ ଶିଆଳି କିନ୍ତୁ ସେ ତାଙ୍କର ଏ ଯେଉଁ ବ୍ରତ ଶୁଣିବାରେ ନିଷ୍ଠା ନଥିଲା, କମ୍ ଥିଲା, ତେଣୁ ସେ ଯେଉଁ ମନ୍ତ୍ରୀକୁ ସେ ବାହା ହେଲା ଏବଂ ସେ ପୁତ୍ରହୀନ ମଧ୍ୟ ହୋଇଗଲା। ତାପରେ ତାଙ୍କର ଯେଉଁ ସାନ ଭଉଣୀ ସେ ସାଧବାଣୀ ହୋଇ ରହିଲା ଏବଂ ଯେଉଁ ସାଧବାଣୀ ହୋଇ ରହିଥିବାରୁ ତାଙ୍କର ବଡ଼ ଭଉଣୀ ତା ପ୍ରତି ଈର୍ଷାନ୍ୱିତ ହୋଇପଡ଼ିଥିଲା। ତାପରେ ତେଣୁ କ'ଣ ହେଲା ନା ସାଧବାଣୀର ଯେଉଁ ତାଙ୍କର ଯେଉଁ ପିଲାମାନେ ତାଙ୍କର ପିଲା ଯେତେବେଳେ ତାଙ୍କର ମାଉସୀ ଘରକୁ ଆସନ୍ତି ସେତେବେଳେ ସେ ଯେଉଁ ପିଲାମାନଙ୍କୁ ସେ କ'ଣ କରେ ସେ ନିଛାଟିଆ ସ୍ଥାନରେ ଈର୍ଷାପରାୟଣ ହୋଇ ନିଛାଟିଆ ସ୍ଥାନରେ ସେ ପିଲାମାନଙ୍କୁ ମାରିଦିଅନ୍ତି ଏବଂ ତାଙ୍କର ମାଂସକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ତା'ର ଭଉଣୀ ପାଖକୁ ତାଙ୍କୁ ପଠାଇ ଦେଇଥାଏ। କିନ୍ତୁ ଏ ଯେଉଁ ଦୂତୀବାହନ କିନ୍ତୁ ସେ ପିଲାମାନଙ୍କୁ ବଞ୍ଚାଇ ଦିଅନ୍ତି, ଯେଉଁ ପିଲାମାନଙ୍କୁ ସେ ଯେ ମାରିଦିଏ ଏ ପିଲାମାନଙ୍କୁ ଦୂତୀବାହନ ବଞ୍ଚାଇ ଦିଅନ୍ତି ଏବଂ ଥରକୁ ଥର ସେ ଯେଉଁ ପିଲାମାନେ ଯାଆନ୍ତି ତାଙ୍କର ମାଉସୀ ଘରକୁ ଏବଂ ପିଲାମାନଙ୍କୁ ସେ ଖଣ୍ଡ ଖଣ୍ଡ କରି ଏଇଭଳି କାଟିଥାଏ ଏବଂ ତାଙ୍କର ଭଉଣୀ ପାଖକୁ ସେ କଟା ଅଂଶକୁ ପଠାଇ ଦେଇଥାନ୍ତି। ଏଇଭଳି ଅନେକ ବର୍ଷ ବିତିଗଲା। ତାପରେ ସେଇ ଯେଉଁ ଦୂତୀବାହନ କ'ଣ କରନ୍ତି ନା ସେଇ ଯେଉଁ ପିଲାମାନଙ୍କୁ ସେ ତ କ'ଣ କରନ୍ତି ତାଙ୍କୁ ବଞ୍ଚାଇ ଦିଅନ୍ତି ଏବଂ ତାଙ୍କର ସେ ଯେଉଁ କଟା ଯାଇଥିବା ଯେଉଁ ଅଂଶଗୁଡ଼ିକୁ ପନିପରିବା ଏବଂ ଫଳ ରୂପରେ ତାକୁ ପରିଣତ କରିଦିଅନ୍ତି। ତାପରେ ପିଲାଙ୍କର କଟା ମୁଣ୍ଡକୁ ସେ ନଡ଼ିଆରେ ପରିବର୍ତ୍ତିତ କରିଦେଇ ତାଙ୍କର ଭଉଣୀ ଘରକୁ ମଧ୍ୟ ଯେଉଁ ତାଙ୍କ ଭଉଣୀ ପାଖକୁ ପଠାଇ ଦିଅନ୍ତି। ତେଣୁ ନଡ଼ିଆ ଏବଂ ଫଳମୂଳ ଏବଂ ପନିପରିବା ଏଇ ଯେଉଁ ଦ୍ୱିତୀୟ ଓଷାରେ ପୂଜା କରାଯାଇଥାଏ ଏବଂ ଏଇ ଓଷାରେ ଏ ଯେଉଁ ଓଷେଇମାନେ ସେମାନେ କ'ଣ କରନ୍ତି ନା ଓଷା କଥା ସେ ଶୁଣିବା ବେଳେ ନଡ଼ିଆ କଥା ପଡ଼ିଲେ ସେମାନେ ଯେଉଁ ନଡ଼ିଆକୁ ଏବଂ ମୁଗ ସୋଲା ଏବଂ ଯେଉଁ ଆଖୁ ଅଦା କନ୍ଦମୂଳ ଏଇସବୁ ପଡ଼ି ଏକ ପ୍ରକାରର ଜହ୍ନି ଏବଂ କଖାରୁ କଦଳୀ ମୁଗ ଆଦି ସବୁ ପଡ଼ି ଏକ ପ୍ରକାରର ଯେଉଁ ପୂଜାରେ ଏହାକୁ ମାନେ ପୂଜାରେ ଏହାକୁ ଲାଗି କରାଯାଇଥାଏ ଏବଂ ଏହାକୁ ସେମାନେ ସ୍ପର୍ଶ କରନ୍ତି ଆଦରର ସହିତ ଭକ୍ତିର ସହିତ। ଏହିସବୁ ପନିପରିବା ଗୁଡ଼ିକୁ ସେମାନଙ୍କୁ ସେ ମହିଳାମାନେ ଓଷେଇମାନେ ସେମାନେ ସ୍ପର୍ଶ କରନ୍ତି। ତାପରେ ଓଷା ପୂଜାର ଯେଉଁ ପରଦିନ ସେଇ ଯେଉଁ ପନିପରିବା ଗୁଡ଼ିକ ସେଥିରେ କ'ଣ କରାଯାଏ ନା ନଡ଼ିଆ ଏବଂ ଅଦା ଆଦି ଦେଇ ଏକ ପ୍ରକାରର ସ୍ୱତନ୍ତ୍ର ଘାଣ୍ଟ ପ୍ରସ୍ତୁତ କରାଯାଏ, ସେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ ଏବଂ ଏଇଟା ଘରେ ଘରେ ଯେଉଁ ଦ୍ୱିତୀୟ ଘାଣ୍ଟ ନାମରେ ବା ଦ୍ୱିତୀୟ ବ୍ୟଞ୍ଜନ ଘାଣ୍ଟ ନାମରେ ମଧ୍ୟ ଏହା ପ୍ରସିଦ୍ଧ। ତେଣୁ ଏଇଭଳି ଭାବରେ ଯେଉଁ ଦ୍ୱିତୀୟ ଓଷା ଯେଉଁ ଓଡ଼ିଶାରେ ଯେଉଁ ପାଳନ କରାଯାଏ ଏବଂ ପୁଅର ଯେଉଁ ମଙ୍ଗଳ ସର୍ବବିଧ ମଙ୍ଗଳ କାମନା କରି ମାଆ ମାନେ ଏଇ ଯେଉଁ ଦ୍ୱିତୀୟ ଓଷା କରନ୍ତି ବା ଦୂତୀ ବାମନ ଓଷା କରନ୍ତି, ଦୂତୀ ବାମନ ମଧ୍ୟ କୁହାଯାଏ, ଏଇ ଯେଉଁ ଓଷାକୁ ଦୂତୀ ବାମନ ଓଷା କୁହାଯାଏ ଏବଂ ଦ୍ୱିତୀୟ ଓଷା କୁହାଯାଏ, ତାପରେ ଦ୍ୱିତୀ ବାହନ ଓଷା ମଧ୍ୟ ଏଇଭଳି କୁହାଯାଏ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ଓଷାଟି ଏବଂ ଆମର ପଶ୍ଚିମ ଓଡ଼ିଶାରେ ତ ମୁଁ କହିଲି ତାକୁ ପୁଅ ଜିଅନ୍ତିଆ ଓଷା ଭାବରେ ମଧ୍ୟ ତାଙ୍କୁ ପାଳନ କରାଯାଏ। ତେଣୁ କେତେ ଗୁଡ଼ିଏ ନାଁ ରହିଛି ଏଇ ଓଷାର, ଏକା ପ୍ରକାରର ଓଷା ଏକା ଓଷା କିନ୍ତୁ ତା'ର ନାଁ ରହିଛି ଏଭଳି ଭିନ୍ନ ଭିନ୍ନ ଏବଂ ବିଭିନ୍ନ ଅଞ୍ଚଳରେ ଟିକେ ଅଲଗା ଅଲଗା ପ୍ରକାରର ପାଳନ କରାଯାଏ, ଯାହାକି ତାଙ୍କର ଉଦ୍ଦେଶ୍ୟ କିନ୍ତୁ ଏକା, ସେଇ ତାଙ୍କର ସନ୍ତାନର ସର୍ବବିଧ କଲ୍ୟାଣ ନିମନ୍ତେ ଏ ଓଷା। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ, ତେଣୁ ଆଶା କରେ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଓଁ ନମଃ ଭଗବତେ ବାସୁଦେବାୟ।